ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଲା ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋବି ଡାଲମାର ଗୋଟେ ସୁନ୍ଦର ଆଉ ସହଜ ରେସିପି। ଶୀତ ଦିନରେ ଆପଣ ଏଇ କୋବି ଡାଲମା ନିଶ୍ଚୟ ଥରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ଏହି ରେସିପିଟି ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର୍ ଆଉ କମେଣ୍ଟ ବି କରନ୍ତୁ। ଆସନ୍ତୁ ଦେଖିବା ଆଜିର ଏ କୋବି ଡାଲମା ଆମେ କିପରି ଭାବେ ବନେଇବା। ଦେଖନ୍ତୁ, ମୁଁ ତା ପାଇଁ ନେଇଛି ମୁଗ, ଟମାଟୋ, ଆଳୁ, କୋବି। ଦେଖନ୍ତୁ, ମୁଁ ଏଠି ଆଳୁ କାଟି ନେଇଯାଇଛି। ଆଳୁର ସାଇଜ୍ ଏହିପରି ରଖିବେ। ମୁଁ କୋବି କାଟିକି ପାଣିରେ ପକାଇ ଦେଇଛି। କୋବି ବଡ଼ ବଡ଼ ଖଣ୍ଡ ରଖିବେ, ନହେଲେ ସେଇଟା ଫିଟିଯିବ। ଦେଖନ୍ତୁ, ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଏଠି ଆପଣମାନଙ୍କୁ କିଛି କହିବା ପାଇଁ ଚାହିଁବି, କୋବି ଏମିତି ଗୋଟେ ପରିବା ଯେଉଁଥିରେ କି ଆମେ ଯେବେ ବି ତାକୁ ଆମେ କିଛି ବି ସେଥିରେ ଆଇଟମ୍ ବନେଇବା, ତାକୁ ପ୍ରଥମେ ହଳଦୀ ପାଣିରେ କିଛି ସମୟ ଭିଜେଇକି ରଖିବା। ଆପଣ ଯାହା ବି କୋବିର ଆଇଟମ୍ ବନାଉଛନ୍ତି, ପ୍ରଥମେ କୋବିକୁ ଅଲଗା କାଟନ୍ତୁ ଆଉ ତାକୁ କିଛି ସମୟ ପାଇଁ ହଳଦୀ ପାଣିରେ ବୁଡ଼େଇକି ରଖନ୍ତୁ। ତାପରେ ଛାଣିକି ଆପଣ ଯାହା ବନେଇବା କଥା ବନେଇ ପାରିବେ। ପ୍ରେସର୍ରେ କିଛି ପାଣି ଦେଇ ବସେଇବା। ସେଥିରେ ଆମେ ଲୁଣ, ହଳଦୀ, କିଛି ତେଜପତ୍ର ପକାଇବା, ଟମାଟୋ ପକାଇବା। ଏବେ ଆମେ କଡ଼େଇ ନେବା, ସେଥିରେ ଅଳ୍ପ ତେଲ ପକାଇବା। ଦେଖନ୍ତୁ, ମୁଁ କୋବିକୁ ଛାଣିକି ରଖିଦେଇଛି ଗୋଟେ ପ୍ଲେଟ୍ରେ। ଏବେ ଆମେ କଡ଼େଇରେ କୋବି ପକାଇ ତାକୁ କିଛି ସମୟ ଭାଜିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ସେଥିରେ କଟା ହୋଇ ରଖିଥିବା ଆଳୁ ପକାଇଦେବା। ଏବେ ମୁଗ ଡାଲିକୁ ଆମେ ଭଲ ଭାବେ ଧୋଇନେବା। ଦେଖନ୍ତୁ, ଏବେ ମୁଗ ଡାଲି ପକାଇଦେବା। ଦେଖନ୍ତୁ, କୋବି ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ କୋବିକୁ ବି ପକାଇଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଆମେ ଏବେ ପ୍ରେସର୍ର ମୁହଁ ବନ୍ଦ କରିଦେବା। ଆଉ ମନେ ରଖନ୍ତୁ, ହୁଇସିଲ୍ ଗୋଟେ ହୁଇସିଲ୍ ଆସିବା ପୂର୍ବରୁ ହିଁ ବନ୍ଦ କରିଦେବେ, ନହେଲେ ଆପଣଙ୍କ କୋବି ଫିଟିଯିବ। ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିବା ପୂର୍ବରୁ ହିଁ ବନ୍ଦ କରିଦେଇଛି, ଯେଉଁଥିପାଇଁ ମୋ କୋବି ଫିଟିନି। କଡ଼େଇରେ ତେଲ ନେବା, ମୋ ପାନ ମଧୁରୀ, ସୋରିଷ, ମେଥି,
ଜିରା, ଲଙ୍କା ନେବା। ପ୍ରଥମେ ଲଙ୍କା ପକାଇବା, ତାପରେ ସବୁ ଫୁଟଣ ପକାଇଦେବା। କଟାଇ ରଖିଥିବା ପିଆଜ ତାକୁ ଆମେ ପକାଇଦେବା। ପିଆଜ ଭାଜି ହୋଇଗଲାଣି, ଏବେ ଆମେ ସେଥିରେ ଡାଲମା ପକାଇଦେବା। ଦେଖନ୍ତୁ ମୋ ଡାଲମା ପ୍ରସ୍ତୁତ। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିଲେ ମୋତେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।